ସାର୍ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଏଇଠୁ ଥିଲା ଓଡ଼ିଶାର ଯାହା ଜିନିଷ, ତାପରେ ମୁମ୍ବାଇ ଆପଣ ଗଲେ, ସେଇଠି ଆପଣଙ୍କ ଭାଗ୍ୟ ପରୀକ୍ଷା କଲେ, ଆପଣଙ୍କର ମନେ ଅଛି କେଉଁ ମାନେ କେଉଁ ଗୀତଟା ଶୁଣେଇଥିଲେ କି କେଉଁ କମ୍ପୋଜିସନ୍ ତାଙ୍କୁ ଶୁଣେଇଥିଲେ ଯେଉଁ ତାପରେ ଆପଣଙ୍କୁ ଫାର୍ଷ୍ଟ କଲ୍ ଆସିଥିଲା? ସମୀର ରଞ୍ଜନ, ଯାହା ଗୀତ ଶୁଣିକିରି ଆମେ ଏ ଲାଇନ୍କୁ ଭାବିଛୁ କି ଚିନ୍ତା କରିଛୁ, ତାଙ୍କୁ ଯେଉଁଦିନ ପ୍ରଥମ ଦିନ ଭେଟିଲି, ସେ ମୋତେ ଯିଏ ଭେଟ କରିବାକୁ ନେଲେ କହିଲେ, ଦେଖେ ସାର୍, ସମୀର ଜୀ ଥୋଡ଼ା ଟେଢ଼ା ଆଦମୀ ହେ, ବହୁତ ଷ୍ଟ୍ରେଟ୍ କଟ୍ ହେ, ଆପ୍ ଉନକା ଜିତନା ଟାଇମ୍ ଲିଏ ନା ଉତନା ଟାଇମ୍, ଜ୍ୟାଦା ମତ କୁଛ ଜ୍ୟାଦା କୁଛ ବୋଲନା ମତ। ସେ ମୋତେ 5 ମିନିଟ୍ ଟାଇମ୍ ଦେଇଥିଲେ, ମୁଁ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ମାଗିଥିଲି, ସାର୍ ମୁଁ ଆପଣଙ୍କ ସହିତ 5 ମିନିଟ୍ ଭେଟିବାକୁ ଚାହୁଁଛି, ମୁଁ କିଛି ଗୀତ ଶୁଣିବାକୁ ଚାହୁଁଛି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ତେଣୁ 5 ମିନିଟ୍ ମୋତେ ଦରକାର। ସେ 5 ମିନିଟ୍ କ'ଣ, ସେତେବେଳେ ମୋ ଗୀତ ଶୁଣିଲେ ବୋଇଲେ ମୋତେ ସମୀର ଜୀ କହିଲେ, ସେ ଅଛି ସେ ବାଇଟ୍ ସେ ଦେଇଛନ୍ତି ମିଡ଼ିଆରେ, ପ୍ରେମାନନ୍ଦ ଜୀ ଆପକୁ କିତନା ସାଲ ହୋ ଗିଆ ଓଡ଼ିଶା ମେ କାମ କରନା, ବୋଲେ ସାର୍ ହୋ ଗିଆ 28-29 ସାଲ ହୋ ଗିଆ, ଔର କିତନା ସାଲ ଚାହିଏ, ବୋଲେ ନାଇଁ ଏସା ନାଇଁ ତ ଅଭି ବି କର ରହା ହୁଁ ନା, ଦେଖି ରାହତ ଫତେ ଅଲି ଖାଁ ଅର୍ ନୁସରତ ଫତେ ଅଲି ଖାଁ, ଅଗର ଓ ପାକିସ୍ତାନ ଛୋଡ଼ି ଇଣ୍ଡିଆ ନାଇଁ ଆତା, ଗ୍ଲୋବାଲି ପହଚାନ ନାଇଁ ମିଲ ସକ, ଅଗର ଆପକୋ ଗ୍ଲୋବାଲି ପହଚାନ ମିଲନେ କେ ଲିଏ କୋସିସ କରନା ତ ଇଧର ଆନା ପଡ଼େଗା, ଆପ ପହଲେ ସିଫ୍ଟ କର ମୁମ୍ବାଇ, ଉସ୍କେ ବାଦ ହମ୍ ବାତ କରେଙ୍ଗେ। ଏବଂ ପ୍ରକୃତରେ ସତ କଥା, ସମୀର ରଞ୍ଜନ, ଡିଜେ ଫୁକନ, ଯିଏ ପ୍ରୀତମର ପ୍ରତି ଗୀତ ଆପଣ ଦେଖୁଥିବେ, ଅରିଜିତର ଯେତେ ଗୀତ ଲେଖା ହେଇଥିବ ଡିଜେ ଫୁକନ, ସିଏ ବି ମୁଁ ବି ତାଙ୍କ ସହିତ କାମ କରିଛି, ମୋତେ ସମସ୍ତେ ପ୍ରଶଂସା କଲେ, କହିଲେ ପ୍ରେମାନନ୍ଦ ଜୀ ଆପଙ୍କ ଅନ୍ଦର କାବିଲିୟତ ହେ, ଆପ କ୍ୟୁଁ ଟାଇମ୍ ୱେଷ୍ଟ କର ରହେ, ଇଧର ଆ ଯାଅ, ଗୋଟେ ଜାଗାରେ ସୀମିତ ନ ରହିକି ଓଡ଼ିଶା ମେ କାମ କର, କୋଇ ଓ ତ ଆପକା ରୋଜି ରୋଟି ହେ ଓ ସବୁ ହେ ଉଧର କା, ଲେକିନ ବମ୍ବେ ମେ କୁଛ ଟାଇମ୍ ନିକାଲୋ। ଏବଂ ତାଙ୍କରି କଥା ପରେ ମୁଁ ସିଫ୍ଟ କଲି, ଏବଂ ମହାପ୍ରଭୁଙ୍କ କୃପା ସିଫ୍ଟ କଲା ପରେ ହିଁ ମୁଁ ହକି ଆନ୍ଥେମ୍ ମୋତେ ମିଳିଲା। ହକି ଆନ୍ଥେମ୍ ହେଉଛି ଆମର ଜାତୀୟ ସ୍ପୋର୍ଟସ୍, ଜାତୀୟ ଖେଳ, ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଆମର ହକି। ତାର ଆନ୍ଥେମ୍ 100 ବର୍ଷ ପରେ, ମୁଁ ମରିଗଲା ପରେ ବି ଲୋକ ଯେତେବେଳେ ଦେଖିବେ ହକି ଆନ୍ଥେମ୍ କିଏ କରିଛି ନା, ଓଡ଼ିଶାର ପୁଅଟି କରିଛି, କେଉଁ ସାନ ଗାଁର ପୁଅଟି, କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ କୋଣର ସାନ ଗାଁ, ସେଠୁ ଆସି ସେ ଗୀତ କରିଛି, ଓଡ଼ିଶାର ପୁଅ, ଓଡ଼ିଆ ପୁଅ ଜଣେ ହକି ଆନ୍ଥେମ୍ କରିଛି, ଏଇଟା ହେଉଛି ମୋ ପାଇଁ ସୌଭାଗ୍ୟ ଏବଂ ମହାପ୍ରଭୁଙ୍କ କୃପା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।